ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ସୁଶ୍ରୀ। ପ୍ରଥମେ ଦେଖିବା ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ମିଶିବ କାଳିଆ ଯୋଜନା। ଦ୍ୱିତୀୟରେ ଦେଖିବା 6 ଦିନ ବନ୍ଦ ରହିବ NMP ସେବା। December 16ରୁ ଲାଗୁ ହେବ ନୂଆ ନିୟମ। ତୃତୀୟରେ ଦେଖିବା ବାଦାମବାଡ଼ିରେ ହେବ ଓଭରବ୍ରିଜ। ଚତୁର୍ଥରେ ଦେଖିବା 12 ବାଟି ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ମ୍ୟାଚ୍, କାଲିଠାରୁ ଆରମ୍ଭ ହେବ ଟିକେଟ୍ ବିକ୍ରି। ପଞ୍ଚମରେ ଦେଖିବା ନବୀନଙ୍କ ନୂଆ ମିଶନ ସୁଦିବ୍ୟା, ବଦଳିବ SC ST ହଷ୍ଟେଲ ଚେହେରା। ଷଷ୍ଠରେ ଦେଖିବା ପାନ୍ କାର୍ଡ କି ଆଧାର କାର୍ଡ ନମ୍ବର ଭୁଲ ଲେଖିଲେ ଜୋରିମାନା। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ପ୍ରଥମରେ ଦେଖିବା ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ମିଶିବ କାଳିଆ ଯୋଜନା। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ମିଶିବ ରାଜ୍ୟ ସରକାରଙ୍କ କାଳିଆ ଯୋଜନା। ଏଥିପାଇଁ ରାଜ୍ୟ ସରକାର ମନ ସ୍ଥିର କରିବା ସହ କେନ୍ଦ୍ର କୃଷି ମନ୍ତ୍ରଣାଳୟ ସହ ଆଲୋଚନା ଆରମ୍ଭ କରିଛନ୍ତି। ସେପଟେ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। BJD କହିଛି ଏହାଦ୍ୱାରା କୃଷକ ଅଧିକ ଲାଭ ପାଇବେ, ଅଡ଼ୁଆ କେଉଁଠି? କୃଷକଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଥିବା 2ଟି ଅଲଗା ଅଲଗା ଯୋଜନା ମିଶି ଏବେ ଗୋଟିଏ ଯୋଜନା ହେବ, ଏ ନେଇ ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ନେଇସାରିଥିବା ସୂଚନା ମିଳିଛି। କିଷାନରେ ଚାଷୀଙ୍କୁ ବର୍ଷକୁ 6,000 ଟଙ୍କା ମିଳୁଥିବା ବେଳେ କାଳିଆରେ ସରକାର 2ଟି ଫସଲ ପାଇଁ 10,000 ଟଙ୍କା ଦେବାକୁ ଘୋଷଣା କରିଛନ୍ତି। କିଷାନରେ ବିଲୟ ହେବା ପରେ କେନ୍ଦ୍ର 6,000 ଟଙ୍କା ଦେବ, ମାତ୍ର ଆଉ 4,000 ଟଙ୍କାର ବୋଝ ରାଜ୍ୟ ବହନ କରିବାକୁ ରାଜି ହୋଇଛି। ସେପଟେ ବିରୋଧୀ କିନ୍ତୁ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଆଗକୁ ଦ୍ୱନ୍ଦ୍ୱ ଆହୁରି ବଢ଼ିବ, ଚାଷୀ ଏଥିରୁ କିଛି ଲାଭ ପାଇବେନି ବୋଲି କଂଗ୍ରେସ କହିଛି। ସେପଟେ BJP କହିଛି କେବଳ ଭୋଟ ପାଇଁ ସରକାର ଏମିତି କରିଥିଲେ। ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର କାଳିଆ ଯୋଜନା ଘୋଷଣା କରିଥିଲେ, କେନ୍ଦ୍ର ସରକାର ମଧ୍ୟ ଅନୁରୂପ ଭାବେ PM କିଷାନ ଯୋଜନା ଲାଗୁ କଲେ। ହେଲେ ରାଜ୍ୟ ସରକାର ଓଡ଼ିଶାରେ PM କିଷାନ ଯୋଜନାକୁ ଲାଗୁ କଲେନି। ରାଜ୍ୟରେ ପ୍ରାୟ 51 ଲକ୍ଷ ପରିବାର କାଳିଆ ଯୋଜନାର ପ୍ରଥମ କିସ୍ତି ଟଙ୍କା ବାଣ୍ଟିଲେ, ହିତାଧିକାରୀ ଚୟନକୁ ନେଇ ବିବାଦ ଲାଗି ରହିଛି। ସେପଟେ PM କିଷାନ ଯୋଜନା ଲାଗି ସରକାର 36,47,711 ଜଣ ଚାଷୀ ତାଲିକା ଦେଇଛନ୍ତି। ତେବେ ନୂଆ ଯୋଜନା ଅନୁଯାୟୀ ଯେଉଁ ହିତାଧିକାରୀ କିଷାନ ଯୋଜନାରୁ ବାଦ ପଡ଼ିଥିବେ କିନ୍ତୁ କାଳିଆ ଯୋଜନାରେ ନାଁ ଥିବ, ସେମାନଙ୍କ ବ୍ୟବସ୍ଥା ରାଜ୍ୟ ସରକାର କରିବେ। ଏହାଦ୍ୱାରା ଚାଷୀ ଅଧିକ ଫାଇଦା ପାଇବେ ବୋଲି BJD କହିଛି। ଆନ୍ଧ୍ରପ୍ରଦେଶ ସରକାର ଅନ୍ନଦାତା ସୁଖୀଭବ ଯୋଜନାକୁ PM କିଷାନରେ ଗତ ଫେବୃଆରୀରେ ମିଶାଇ ସାରିଛନ୍ତି। ସେହି ଢାଞ୍ଚାରେ ଓଡ଼ିଶା ସରକାର ମଧ୍ୟ କାଳିଆକୁ ବିଲୟ କରିବାକୁ ଚାହୁଁଛନ୍ତି। ଦ୍ୱିତୀୟରେ ଦେଖିବା 6 ଦିନ ବନ୍ଦ ରହିବ NMP ସେବା, December 16ରେ ଲାଗୁ ହେବ ନୂଆ ନିୟମ। ମୋବାଇଲ ନମ୍ବର ବଦଳାଇବାକୁ ଚାହୁଁଛନ୍ତି କି? ଟିକେ ଅପେକ୍ଷା କରନ୍ତୁ, ନମ୍ବର ପୋର୍ଟେବିଲିଟି କରିବାକୁ ଚାହୁଁଥିବା ୟୁଜର୍ସଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ଗୋଟିଏ ନେଟୱାର୍କକୁ ଅନ୍ୟ ଏକ ନେଟୱାର୍କକୁ ନମ୍ବର ବଦଳାଇବା ବା NMP କରିବାକୁ ଚାହୁଁଥିଲେ ଏବେ ଆବେଦନ କରିନିଅନ୍ତୁ, କାହିଁକି ନା ଭାରତରେ 10ରୁ 16 ଡିସେମ୍ବର ପର୍ଯ୍ୟନ୍ତ NMP ସେବା ବନ୍ଦ ରହିବ। ଏହି ସେବାରେ December 16 ତାରିଖରୁ ନୂଆ ନିୟମ ଆରମ୍ଭ ହେବ। ଟେଲିକମ୍ ରେଗୁଲେଟରୀ ଅଥରିଟି ଅଫ୍ ଇଣ୍ଡିଆ ଅନୁସାରେ NMP ର ନୂଆ ନିୟମ December 16 ତାରିଖ ରାତି 12ଟାରୁ ଆରମ୍ଭ ହେବ। ସେହିପରି December 9 ତାରିଖ ସନ୍ଧ୍ୟା 5:59ରେ NMP ବନ୍ଦ ହୋଇଯିବ। ଏହି ସେବାକୁ ଅଧିକ ସକ୍ରିୟ କରିବା ପାଇଁ ଏହା 6 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି ଟ୍ରାଇ ସୂଚନା ଦେଇଛି। December 16 ତାରିଖରୁ NMP ର ନୂଆ ନିୟମ ଆସିବା ପରେ ଜଣେ ୟୁଜର୍ସ 2 ଦିନ ମଧ୍ୟରେ ଗୋଟିଏ ନେଟୱାର୍କରୁ ଅନ୍ୟ ଏକ ନେଟୱାର୍କ ନମ୍ବର ପୋର୍ଟେବିଲିଟି କରିପାରିବେ। ତୃତୀୟରେ ଦେଖିବା ବାଦାମବାଡ଼ିରେ ହେବ ଓଭରବ୍ରିଜ୍। କଟକ ବାଦାମବାଡ଼ି ବସ୍ ଷ୍ଟାଣ୍ଡ ନିକଟରେ ନିର୍ମିତ ହେବ ଓଭରବ୍ରିଜ୍, ଏଥିଲାଗି ପ୍ରସ୍ତୁତ ସରିଛି। ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ। କାଲି ବିଧାୟକ ପୂର୍ତ୍ତି ବିଭାଗ ଯନ୍ତ୍ରୀମାନଙ୍କ ସହ କ୍ଷେତ୍ର ପରିଦର୍ଶନ କରିଛନ୍ତି। ପ୍ରସ୍ତାବ ମୁତାବକ ବାଦାମବାଡ଼ି ବସ୍ ଷ୍ଟାଣ୍ଡର ପ୍ରସ୍ଥାନ ଦ୍ୱାର ଠାରୁ ଜୟଶ୍ରୀ ସିନେମା ହଲ୍ ଯାଏ ଓଭରବ୍ରିଜ୍ ନିର୍ମିତ ହେବ। ତା ସହିତ ଦୋଳମୁଣ୍ଡେଇ ଛକରୁ ବି ପ୍ରସ୍ତାବିତ ଓଭରବ୍ରିଜ୍ ସଂଯୋଗ କରାଯିବ ବୋଲି ବିଧାୟକ ସୂଚନା ଦେଇଛନ୍ତି। ଏହା ହୋଇପାରିଲେ ବାଦାମବାଡ଼ି ଅଞ୍ଚଳରୁ ଗହଳି କମିବ ଏବଂ ଟ୍ରାଫିକ୍ ସମସ୍ୟା ଅନେକାଂଶରେ ଦୂରୀଭୂତ ମଧ୍ୟ ହୋଇପାରିବ, କିନ୍ତୁ ଏହା କେବେ କାର୍ଯ୍ୟକାରୀ ହେବ ସେ ନେଇ କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ଦେଇପାରିନାହାନ୍ତି ବିଧାୟକ ସୌଭିକ। ଚତୁର୍ଥରେ ଦେଖିବା 12ଟି ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ମ୍ୟାଚ୍, ଆଜିଠାରୁ ଆରମ୍ଭ ହେବ ଟିକେଟ୍ ବିକ୍ରି। ଆସନ୍ତା 22 ତାରିଖରେ ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ 12ବାଟିରେ ଖେଳାଯିବ ଦିନିକିଆ ମ୍ୟାଚ୍, ଏଥିପାଇଁ
ଅନଲାଇନ୍ରେ ଟିକେଟ୍ ବିକ୍ରି ଆଜିଠାରୁ ଆରମ୍ଭ ହୋଇ 15 ତାରିଖ ପର୍ଯ୍ୟନ୍ତ ଚାଲିବା ନେଇ ଓସିଏ ପକ୍ଷରୁ ସୂଚନା ଦିଆଯାଇଛି। ମୁମ୍ବାଇର ୱେଷ୍ଟଲ୍ୟାଣ୍ଡ ଏଣ୍ଟରଟେନମେଣ୍ଟ ପ୍ରାଇଭେଟ୍ ଲିମିଟେଡ୍ ଦ୍ୱାରା ଅନଲାଇନ୍ ଟିକେଟ୍ ବିକ୍ରି କରାଯିବ। www.paytm.com ଓ www.insider.inରେ 2ଟି ୱେବସାଇଟ୍ରେ ଟିକେଟ୍ ବୁକ୍ କରିପାରିବେ। ଏଥିପାଇଁ ଆବଶ୍ୟକ ହେଲେ ପେଟିଏମ୍ ଆପ୍ କିମ୍ବା insider.in ଆପ୍ ଡାଉନଲୋଡ୍ କରି ଟିକେଟ୍ ବୁକ୍ କରିପାରିବେ। ଟିକେଟ୍ ଦାମ୍ ବି ସ୍ଥିର କରିଛି ଓସିଏ। ଗ୍ୟାଲେରୀ ନମ୍ବର 2 ଓ 4 ଟିକେଟ୍ ଦାମ୍ 500 ଟଙ୍କା ଲେଖାଏଁ ରଖାଯାଇଛି। ଏଥିପାଇଁ ମୋଟ 6,000 ଟିକେଟ୍ ବିକ୍ରି ହେବ। ସେହିଭଳି ଗ୍ୟାଲେରୀ ନମ୍ବର 6 ଟିକେଟ୍ ଦାମ୍ 400 ଟଙ୍କା, ନ୍ୟୁ ପ୍ୟାଭିଲିୟନ୍ ଦାମ୍ 5,000 ଟଙ୍କା, ସ୍ପେଶାଲ୍ ଏଲିଆନ୍ସ ଟିକେଟ୍ ଦାମ୍ 3,000 ଟଙ୍କା, ଏସି ବକ୍ସ ଗ୍ୟାଲେରୀ ଟିକେଟ୍ ଦାମ୍ 5,000 ଟଙ୍କା ରହିଛି। ସବୁ ଟିକେଟ୍ରେ 18% GST ଲାଗିବ। ଅନଲାଇନ୍ ଟିକେଟ୍ ବୁକ୍ ହେବା ପରେ 19 ରୁ 21 ତାରିଖ ମଧ୍ୟରେ କେମ୍ବ୍ରିଜ୍ ସ୍କୁଲ୍ ଅଫ୍ କାଉଣ୍ଟରରୁ ଟିକେଟ୍ କଲେକ୍ଟ କରିପାରିବେ ବୋଲି ଓସିଏ ପକ୍ଷରୁ କୁହାଯାଇଛି। ପଞ୍ଚମରେ ଦେଖିବା ନବୀନଙ୍କ ନୂଆ ମିଶନ ସୁଦିବ୍ୟା, ବଦଳିବ SC ST ହଷ୍ଟେଲ ଚେହେରା। ରାଜ୍ୟରେ ଥିବା ତହସିଲଭୁକ୍ତ ଜାତି ଜନଜାତି ହଷ୍ଟେଲଗୁଡ଼ିକରେ ରହୁଥିବା ଛାତ୍ରଛାତ୍ରୀଙ୍କୁ ଏଣିକି ଅନେକ ସୁବିଧା ମିଳିବ ବୋଲି ସୂଚନା ମିଳିଛି। ବୁଧବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସମ୍ପର୍କିତ ମିଶନ ସୁଦିବ୍ୟା ଆରମ୍ଭ କରିଛନ୍ତି। ତହସିଲଭୁକ୍ତ ଜାତି ଜନଜାତି ହଷ୍ଟେଲଗୁଡ଼ିକରେ ରହୁଥିବା ଛାତ୍ରଛାତ୍ରୀଙ୍କୁ ହଷ୍ଟେଲଗୁଡ଼ିକରେ ଉନ୍ନତମାନର ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବା ଉଦ୍ଦେଶ୍ୟରେ ଏହି ମିଶନ ଆରମ୍ଭ କରାଯାଇଛି। ତହସିଲଭୁକ୍ତ ଜାତି ଜନଜାତି ହଷ୍ଟେଲଗୁଡ଼ିକରେ ରହୁଥିବା ଛାତ୍ରଛାତ୍ରୀଙ୍କୁ ନିରାପଦ କୋଠାଘର, କାର୍ଯ୍ୟକ୍ଷମ ଶୌଚାଳୟ, ବିଶୁଦ୍ଧ ପାନୀୟ ଜଳ ଏବଂ ଭୋଜନ ବ୍ୟବସ୍ଥା ପାଇଁ ଏହି ମିଶନ ଆରମ୍ଭ କରାଯାଇଛି। ଏ ନେଇ SC ST ବିଭାଗ ପକ୍ଷରୁ କାଲି 3ଟି ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ସେଗୁଡ଼ିକ ମଧ୍ୟରୁ ଗୋଟିଏ କ୍ୱାଲିଟି କାଉନସିଲ୍ ଅଫ୍ ଇଣ୍ଡିଆ, ଅକ୍ଷର ଫାଉଣ୍ଡେସନ୍ ଏବଂ ଟ୍ରାଇଫେଡ୍ ସହ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଷଷ୍ଠରେ ଦେଖିବା ପାନ୍ କାର୍ଡ଼ କି ଆଧାର କାର୍ଡ଼ ନମ୍ବର ଭୁଲ ଲେଖିଲେ ହେବ ଜୋରିମାନା। ଏଣିକି ପାନ୍ କାର୍ଡ଼ ଜାଗାରେ ଆଧାର କାର୍ଡ଼ କିମ୍ବା ଆଧାର କାର୍ଡ଼ ଜାଗାରେ ପାନ୍ କାର୍ଡ଼ ନମ୍ବର ଭୁଲରେ ଲେଖିଲେ ଜୋରିମାନା ଦେବାକୁ ପଡ଼ିବ। ଏ ନେଇ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ବିଜ୍ଞପ୍ତି ଜାରି କରିଛି। ଆୟକର ବିଭାଗ ଏଭଳି ଭୁଲ ପାଇଁ 10,000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ ବୋଲି କହିଛି। ତେଣୁ ଆଧାର କାର୍ଡ଼ କିମ୍ବା ପାନ୍ କାର୍ଡ଼ ନମ୍ବର ଲେଖିଲେ ସତର୍କ ଭାବେ ଲେଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଟିକସ ଦେବା ବେଳେ ଅନେକ କ୍ଷେତ୍ରରେ ପାନ୍ କାର୍ଡ଼ ନମ୍ବର ଜାଗାରେ ଆଧାର କାର୍ଡ଼ ନମ୍ବର ଏବଂ ଆଧାର କାର୍ଡ଼ ଜାଗାରେ ପାନ୍ କାର୍ଡ଼ ନମ୍ବର ଲେଖା ହେବାର ଅଭିଯୋଗ ଆସିଥିଲା, ଯାହାକି ଆୟକର ବିଭାଗକୁ ଅଡୁଆରେ ପକାଇଥିଲା। ଏହାପରେ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ଏଭଳି ନିୟମ ଜାରି କରିଛି। ଏହି ଜୋରିମାନା ପ୍ରତି ଭୁଲ ପିଛା ଦେବାକୁ ପଡ଼ିବ। ଚଳିତ ଆର୍ଥିକ ବଜେଟ୍ ବେଳେ ସରକାର ଇନକମ୍ ଟ୍ୟାକ୍ସ ଆଇନର ଧାରା 272କୁ କଡ଼ାକଡ଼ି କରିଛନ୍ତି।